ଜାଲରେ ପଡ଼ୁଛି ଟନ୍ ଟନ୍ ଇଲିଶି। ଚଳିତ ବର୍ଷ ଜାଲରେ ପଡ଼ିଛନ୍ତି ଟନ୍ ଟନ୍ ଇଲିଶି ମାଛ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ୍ ଟନ୍ ଇଲିଶି। ହେଲେ ଭାଉ ହାତ ମାରି ହେଉନି, କାରଣ କିଲୋ ପିଛା ଦର 1800 ରୁ 2000। ଗତ ବର୍ଷମାନଙ୍କରେ ଇଲିଶି ଏତେଟା ଦେଖାଦେଇନଥିଲା। ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂବେଇ ପବନ ଯୋଗୁଁ ବଙ୍ଗୋପସାଗରରେ କୀର୍ତ୍ତନିଆ ଓ ଦୀଘା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 4 ଦିନ ହେଲାଣି ଟନ୍ ଟନ୍ ଇଲିଶି ମାଛ ପଡ଼ୁଛି। ହେଲେ ଛୋଟ ଇଲିଶି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିଶିଗୁଡ଼ିକ ଜାଲରେ ପଡ଼ୁଛି। ବଡ଼ ଇଲିଶିର ଚାହିଦା ଥିବାରୁ ଏବେ ଏହାର ତର ଆକାଶ ଛୁଆଁ ରହିଛି। କିଲୋରୁ 1.5 କିଲୋ ଓଜନର ଇଲିଶିଗୁଡ଼ିକ 1800 ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିଶି 1300 ଓ 500, 600 ଓଜନର ଇଲିଶି 600 ଟଙ୍କାରେ ବିକ୍ରି ହେଉଛି। ହେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ଓ ବେପାରୀ ନିରାଶ ହୋଇପାରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ବଡ଼ ବଡ଼ ଇଲିଶିକୁ କଲିକତାରେ ଥିବା ଶିଆଳଦାହ ମାଛ ମାର୍କେଟ, ଖଡ଼ଗପୁର ଓ ମେଛଦା ଆଦି ଅଞ୍ଚଳକୁ ପଠାଇଥାନ୍ତି। ପୂବେଇ ପବନ ଯୋଗୁଁ ସମୁଦ୍ରରେ ଇଲିଶି ମିଠା ପାଣିକୁ ଉଠିଥାନ୍ତି ଆଉ ଜାଲରେ ପଡ଼ିଥାନ୍ତି ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଆଗାମୀ ଦିନରେ ଯଦି ଏମିତି ପାଗ ରହେ ତେବେ ଆହୁରି ଅଧିକ ଇଲିଶି ଜାଲରେ ପଡ଼ିବେ ଆଉ ଦର ମଧ୍ୟ ଟିକେ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ରିପୋର୍ଟ ସକାଳ ଖବର।